ବିଲେଇକୁ ହତ୍ୟା, ତଦନ୍ତ କରୁଛି ପୋଲିସ। ଶୀତ ଦିନରେ ଥଣ୍ଡା ପାଣି ଢାଳି ବିଲେଇକୁ ହତ୍ୟା, ଏଇଭଳି ଅଭିଯୋଗ ଆଣିଛନ୍ତି ପଶୁପ୍ରେମୀ। ଅଭିଯୋଗ ପରେ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ବିଲେଇକୁ ହତ୍ୟା, ତଦନ୍ତ କରୁଛି ପୋଲିସ। ମରିଗଲା ମାନବିକତା, ବଳି ପଡ଼ିଲା ବିଲେଇ। ଦୁଇ ଜଣଙ୍କ କଳିରୁ ବିଲେଇକୁ ହତ୍ୟା। ଶୀତ ଦିନରେ ଥଣ୍ଡା ପାଣି ଢାଳି ବିଲେଇକୁ ମାରି ଦେଇଛି ନିଷ୍ଠୁର ମଣିଷ। ଏଇଭଳି ଅଭିଯୋଗ ଆଣିଛନ୍ତି ପଶୁପ୍ରେମୀ। ଶୀତ ରାତିରେ ବିଲେଇ ଉପରେ ଥଣ୍ଡା ପାଣି ଢାଳି ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଉଠିଛି ଶହୀଦନଗର ପ୍ରାଣୀ ଚିକିତ୍ସାଳୟ ଆନିମଲ ହେଲ୍ପଲାଇନ୍ ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୁଦ୍ଧରେ। ପ୍ରଭୁ କଲ୍ୟାଣୀ ତ୍ରିପାଠୀ ଆଗରୁ ଏଭଳି ଅନେକ ପଶୁଙ୍କ ଜୀବନ ନେଇଥିବାର ବି ଅଭିଯୋଗ ରହିଛି। ଅଭିଯୋଗ ପରେ ଶହୀଦନଗର ପୋଲିସ ଗୁରୁତ୍ୱର ସହିତ ନେଇ ତଦନ୍ତ କରୁଛି। ଅଭିଯୁକ୍ତଙ୍କୁ ଶହୀଦନଗର ଥାନାରେ ହାଜର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶହୀଦନଗର ପୋଲିସ ଓୟୁଏଟି ପ୍ରାଣୀ ଚିକିତ୍ସାଳୟରେ ବିଲେଇର ପୋଷ୍ଟମର୍ଟମ କରିଛି। ବ୍ୟୁରୋ ରିପୋର୍ଟ, ଓମକାର ନ୍ୟୁଜ୍ ଓଡ଼ିଆ।